ଘର ଆମର ପଟା ସ୍ଲୋଗାନ ଦେଇ ବିଭିନ୍ନ ସମୟରେ ବସ୍ତି ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଏବେ ଏହି ଆନ୍ଦୋଳନର ମଙ୍ଗ ଧରିଛି କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସଂଗଠନ ଡିଫାଇନ୍ କଳାହାଣ୍ଡି। ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ଶହ ଶହ ଲୋକଙ୍କୁ ନେଇ ଆଜି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଭବାନୀପାଟଣା ସହରର ଜେଲ୍ ଛକଠାରୁ ଏକ ବିଶାଳ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇ ନକଟିଗୁଡ଼ାରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁସୂଦନ ମହାନ୍ତିଙ୍କ ସମେତ ଶହ ଶହ ବସ୍ତି ବାସିନ୍ଦା ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସମସ୍ତ ବସ୍ତି ବାସିନ୍ଦାଙ୍କ ସମେତ ଯେଉଁମାନେ ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି ସେମାନଙ୍କୁ ସେହି ସ୍ଥାନରେ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ନେଇ ଦାବି କରିଛନ୍ତି। ତେବେ ଏନେଇ ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁସୂଦନ ମହାନ୍ତି କହିଛନ୍ତି, ଭବାନୀପାଟଣା ପୌର ପରିଷଦର ଅନେକ ସମସ୍ୟା ରହିଛି। ସେଥିମଧ୍ୟରୁ ଦୀର୍ଘ ବର୍ଷ ଧରି ସରକାରୀ ଜାଗାରେ ରହିଆସୁଥିବା ଲୋକଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ଆମର ପ୍ରମୁଖ ଦାବି। ଏହାସହ ସହରର ରାସ୍ତା ସମସ୍ୟା ଓ ବିଶେଷ କରି ଟ୍ରାଫିକ୍ ସମସ୍ୟାର ସମାଧାନ, ବୁଲା ଗାଈଗୋରୁମାନଙ୍କୁ ରଖିବାର ବ୍ୟବସ୍ଥା ସହ କଳାହାଣ୍ଡି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାନ ପ୍ରତିଷ୍ଠା କରିବା ଭଳି ପ୍ରମୁଖ ଦାବି ରହିଛି ଏବଂ ଏହିସବୁ ଦାବିଗୁଡ଼ିକୁ ନେଇ ଆମେ ସରକାରଙ୍କ ସହ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ମଧ୍ୟ କରିଛୁ ଓ ଯଥାଶୀଘ୍ର ଏହାର ସମାଧାନ ପାଇଁ ଦାବି ମଧ୍ୟ କରାଯାଇଥିବା ବେଳେ କିଛି ଅଣ ଓଡ଼ିଆ ଠିକାଦାର ଶ୍ରମିକ କଳାହାଣ୍ଡିର ବିଭିନ୍ନ ଅଫିସ ଓ ଶିଳ୍ପ ପ୍ରତିଷ୍ଠାନମାନଙ୍କରେ ରାଜୁତି କରୁଛନ୍ତି, ଫଳରେ ସ୍ଥାନୀୟ ଲୋକ ଓ ବ୍ୟବସାୟୀମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। କିଛିଦିନ ତଳେ ବେଦାନ୍ତ କଷ୍ଟିକ୍ ପଣ୍ଡ ଭୁଷୁଡ଼ି ଅନେକ କ୍ଷୟକ୍ଷତି ହୋଇଥିବା ବେଳେ କମ୍ପାନୀ ଏଥିପ୍ରତି ନୀରବ ଦ୍ରଷ୍ଟା ସାଜିଥିବା ସହ ଲୋକଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ମୁହଁ ଫେରାଇ ନେଉଥିବାରୁ କମ୍ପାନୀକୁ ଆମେ 10 ଦିନର ସମୟ ଦେଇଛୁ ଏବଂ କମ୍ପାନୀ ନିକଟରେ ଦାବି ମଧ୍ୟ ଉପସ୍ଥାପନ କରିଛୁ। 10 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଏକ ବିଶାଳ ବିକ୍ଷୋଭ ସଭା ଲାଞ୍ଜିଗଡ଼ଠାରେ ଅନୁଷ୍ଠିତ ହେବ ବୋଲି ମଧୁସୂଦନ ମହାନ୍ତି ପ୍ରକାଶ କରିଛନ୍ତି। ଆଗି ମ୍ୟୁନିସିପାଲିଟିର ଅନେକ ସମସ୍ୟା ରହିଛି। ପ୍ରମୁଖ ସମସ୍ୟା ହେଉଛି ସ୍ଥାୟୀ ପଟା ପ୍ରଦାନ କରିବା ଲୋକେ, ଯେନ୍ମାନେ ଅସ୍ଥାୟୀ ଭାବରେ ରହୁଛନ୍ କି ସରକାରୀ ଜାଗାରେ ରହୁଛନ୍, କିଛି ଲୋକେ ହେଇଯାଇଛେ, ବହୁତ ଲୋକ ସେନୁ ବଞ୍ଚିତ ଅଛନ୍। ସେଟା ଆମର ଉଦ୍ୟମ ରହିବା ସେମାନଙ୍କେ କେନ୍ତା କରି ନିୟମିତ କରାଯାଇ ପାର୍ବା, ସରକାରଙ୍କ ସଙ୍ଗେ ଆଲୋଚନା କରବାର। ଆମ ଆଲୋଚନା ବି ପ୍ରଥମ ପର୍ଯ୍ୟାୟ ଆଲୋଚନା ବି ଆମେ ସରକାରଙ୍କ ସହିତ ଆରମ୍ଭ କରିଛୁ। ଭବାନୀପାଟଣା ମ୍ୟୁନିସିପାଲିଟିରେ ଆପଣ ଦେଖିଥିବେ ବହୁତ ଉତ୍କଟ ସମସ୍ୟା ହେଉଛି ରାସ୍ତାଘାଟର ସମସ୍ୟା ଏବଂ ପରିମଳର ସମସ୍ୟା। ରାସ୍ତାଘାଟରେ ଗାଈ ଗୋରୁ 4ଟା ବେଳୁ ଟ୍ରାଫିକ୍ର ସମସ୍ୟା ସୃଷ୍ଟି କରୁଛନ୍। ସେଥିଲାଗି ସ୍ଥାୟୀ କେନ୍ତା ବ୍ୟବସ୍ଥା ହେଇପାର୍ବା, ରାସ୍ତାଘାଟର କେନ୍ତା କରି ଉନ୍ନତି ହେଇପାର୍ବା, ସେଟା ମୋର ପ୍ରମୁଖ ରହିଥିଲା। ତାର୍ ପରେ ମୋର ମୁଖ୍ୟ ଯେନ୍ଟାକି ମୁଇଁ ଦାବି କରିଥିଲି ଯେ ବୃହତ୍ ଶିଳ୍ପ ପ୍ରତିଷ୍ଠା କରାଯାଉ କଳାହାଣ୍ଡିରେ, ଯେନ୍କି ବେକାରୀ ଯୁବକମାନେ ସେନେ କର୍ମସଂସ୍ଥାନ ପାଇବେ। ଏବଂ ରିସେଣ୍ଟଲି ଆପଣ ଜାଣିଥିବେ ବେଦାନ୍ତ ଇସ୍ୟୁ ନେଇକରି ଯେନ୍ ସମସ୍ୟା ଘଟିଛେ ଏବଂ କଳାହାଣ୍ଡିରୁ ଯୁବକମାନଙ୍କୁ ଯେମିତି ବଞ୍ଚିତ କରାଯାଇଛେ, ସେନେ ବିଭିନ୍ନ ଜାଗାରେ କମ୍ପାନୀର ଦୁର୍ନୀତି ସାମ୍ନାକେ ଆସିଛେ, କଳାହାଣ୍ଡିର ଯୁବକମାନେ କର୍ମସଂସ୍ଥାନ ନେଇପାର୍ବାର ମୋର ପ୍ରମୁଖ ଦାବି ରହିବା। ଯେତେବେଳେ ମୁଇଁ ଆସିଲି କଳାହାଣ୍ଡିକି, ମୁଇଁ ଦେଖ୍ବାକେ ପାଇଲି କଳାହାଣ୍ଡିରେ ଯେନ୍ ଠିକାଦାର ବି ଛୋଟ ଛୋଟ ଘରେ ଯେନ୍ ପିଲାମାନେ କାମ କରିକରି ଯେନ୍ ଜୀବିକ ନିର୍ବାହ କରସନ୍, ସେମାନେ ବି ଆଜି ବଞ୍ଚିତ ହେଉଛନ୍। ଅନ୍ ଓଡ଼ିଆ ଅଣ ଓଡ଼ିଆ ଠିକାଦାରମାନେ କଳାହାଣ୍ଡିର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ରାଜୁତି କରୁଛନ୍। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।